ହଁ ପିଲାମାନେ ଗତ ଭିଡ଼ିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଘଡ଼ିରେ ସମୟ ଦେଖିବା ବିଷୟରେ ଆଉ ଅଧିକ ଜାଣିଲେ ଏହି ଭିଡ଼ିଓରେ ଆମେ ଏହା ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକୁ ଦେଖିବା ଚନ୍ଦ୍ରିମାର କୁହୁକ ଘଡ଼ିଟି ତ ଉଭାନ ହେଇଗଲା କିନ୍ତୁ ଶେଷରେ ଘଡ଼ିଟି ଗୋଲା କୁଆଡ଼େ ଆରେ ଇଏ କ'ଣ ଏ ଘଡ଼ି ତ ବୁବୁନ ପାଖରେ ପହଞ୍ଚି ଯାଇଛି ଆଉ ଥରେ ପୁଣି ସେ ପରିଟି ବୁବୁନ୍ ସାମ୍ନାରେ ଆସି ପହଞ୍ଚିଗଲା ସେ ବୁବୁନ୍କୁ ବି ଘଡ଼ି ବିଷୟରେ ସେହି କଥା କହିଲା ଯାହା ସେ ଚନ୍ଦ୍ରିମାକୁ କହିଥିଲା ସେଇ କୁହୁକ ଜୋତା ପିନ୍ଧିଲା ମାତ୍ରେ ବୁବୁନ ଠିକ୍ ବାରଟା ବେଳେ ତା'ର ସବୁଠାରୁ ପ୍ରିୟ ଜିନିଷର ଦୁନିଆରେ ପହଞ୍ଚିଯିବ ସେଠାରେ ତା ପାଖରେ ଦୁଇଟା ବାଜିବା ପର୍ଯ୍ୟନ୍ତ ସମୟ ରହିବ ଆଉ ସେହି ସମୟ ଭିତରେ ସେ ଯେତେ ଚାହେଁ ସେତେ ଜିନିଷ ଏକାଠି କରି ନିଜ ସହିତ ନେଇ ଆସିପାରିବ ଏତକ କହି ପରିଟି ବୁବୁନ୍କୁ ମଧ୍ୟ ନୂଆ କୁହୁକ ଜୋତାହଳ ଦେଇଦେଲା ବୁବୁନ୍ର ଘଡ଼ିରେ ଏହି ସମୟ ହେଇଛି ବୁବୁନ୍ ଭାବିଲା ତା ଘଡ଼ିରେ ଯେ তা ঘড়ি এগারোটা বাজি পনেরো মিনিট হয়ে এহা ভাবি বুবুন তুরন্ত তারক জোতা পিছিদেলা সে বহুত সময় পর্ অপেক্ষা করে রহিলা কিন্তু কোণস যাদু হলান নিজ ঘরে হি বসিগাল কিন্তু এমিতি কলা পিলা মানে কণ তুমি মানেপার বুবুন কেউ ভুল করে বুবুন যেতবে ঘডিরে সময় দেখিলা সেতবে ঘি কুড়ি এইভাবে লা কণ তুমে কড়ি সময় তুমি চাইলে ভিডিওক উত্তর এত খোঁজপার বিলকুল ঠিক ঘণ্টা কটা আউ চারি সেতি পাই। ତିନି ଘଣ୍ଟା ବିତିଯାଇଛି ଆଉ ମିନିଟ୍ କଣ୍ଟାଟି ଏଗାର ସଂଖ୍ୟା ଉପରେ ଅଛି ତେଣୁ ଏଗାର ଗୁଣନ ପାଞ୍ଚ ପଞ୍ଚାବନ ମିନିଟ ହୋଇଛି ଏହି ଭାବରେ ଘଡ଼ିରେ ସମୟ ତିନିଟା ବାଜି ପଞ୍ଚାବନ ମିନିଟ ହୋଇଛି ଏବଂ ବୁବୁନ୍ ସମୟ ଦେଖିଲା ଏଗାରଟା ବାଜି ପନ୍ଦର ମିନିଟ୍ ହେଇଛି କ'ଣ ତୁମେମାନେ କହିପାରିବ ଯେ ଏଗାରଟା ବାଜି ପନ୍ଦର ମିନିଟ୍ ସମୟରେ ଘଡ଼ିର କଣ୍ଟାଗୁଡ଼ିକ କେଉଁ ସଂଖ୍ୟା ଉପରେ ରହିଥିବ ବିଲକୁଲ ଠିକ ଏଗାରଟା ବାଜି ପନ୍ଦର ମିନିଟ୍ରେ ଘଣ୍ଟା କଣ୍ଟାଟି ଏଗାର ଆଉ ବାର ମଝିରେ ଏବଂ ମିନିଟ୍ କଣ୍ଟାଟି ପନ୍ଦର ହରଣ ପାଞ୍ଚ তিনি সংখ্যা উপৰে ৰ কুমে মানে এই দুইটি ঘড়ী দেখি কৈপাৰিব যে বুবুন কেহ ভুল কৰিয় দেখা বেলে ঘা মিনিট কণ্টা জাগে আনিট কণ্টা ঘণ্টা কণ্টা জাগাৰে বদলাই ସେଇଥିପାଇଁ ବୁବୁନ୍ ସମୟର ହିସାବ ଭୁଲ କରିଥିଲା ପିଲାମାନେ ମନେ ରଖ ଯେବେବି ତୁମେମାନେ ଘଡ଼ିରେ ସମୟ ଦେଖିବ ସେତେବେଳେ ମିନିଟ୍ ଆଉ ଘଣ୍ଟା କଣ୍ଟାକୁ ଠିକ୍ ଭାବରେ ଚିହ୍ନି ତାପରେ ସମୟ ହିସାବ କରିବ ଶେଷରେ ବାରଟା ବାଜିଗଲା ଆଉ ବୁବୁନ ଏହିପରି ଏକ ଦୁନିଆରେ ପହଞ୍ଚିଗଲା ଯେଉଁଠି କେବଳ କଦଳୀ ହିଁ କଦଳୀ ଥିଲା ବୁବୁନ ବହୁତ ଖୁସି ହେଇଗଲା ସେ ତୁରନ୍ତ କଦଳୀ ସବୁ ଖାଇବା ଆରମ୍ଭ କରିଦେଲା ବୁବୁନ ଏତେ ଖୁସି ଥିଲା ଯେ ସମୟ ଉପରେ ତାର ନଜର ହିଁ ନଥିଲା ଆଉ ସେ କେବଳ କଦଳୀ ଖାଇଚାଲିଲା ପୁଣି ଯେତେବେଳେ ବୁବୁନ୍ର ପେଟ ପୂରିଗଲା ସେତେବେଳେ ତାକୁ ଖୁବ୍ ଜୋରରେ ନିଦ ମାଡ଼ିଲା ବୁବୁନ୍ ଘଡ଼ିରେ ସମୟ ଦେଖି ଜାଣିଲା ଯେ ଘଡ଼ିର କଣ୍ଟାଗୁଡ଼ିକ ଏହିଭଳି ଥିଲା ବୁବୁନ୍ ଭାବିଲା ଯେ ଘଣ୍ଟା କଣ୍ଟାଟି ଏକ ଆଉ ଦୁଇ ମଝିରେ ଦୁଇର ବିଲକୁଲ ପାଖରେ ଅଛି ତେଣୁ ଦୁଇ ଘଣ୍ଟା ବିତିସାରିଲାଣି ଆଉ ମିନିଟ୍ କଣ୍ଟାଟି ଦଶ ସଂଖ୍ୟା ଉପରେ ଅର୍ଥାତ୍ ଦଶ ଗୁଣନ ପାଞ୍ଚ ପଚାଶ ମିନିଟ୍ ହେଇସାରିଲାଣି ତେଣୁ ଏବେ ସମୟ দুইটা বাজি পচাশ মিনিট হয়েছি এ ভাবি বুবুন কু লাগিলা বোধ হে যেমি পরীটি তা সেই জায়গায় রহায়ে অনুমতি দিইছি কারণ দুইটা বা এবে সেইটি সে রয়েছি এ ভাবি বুবুন নিশ্চিন্ত নিদরে শিলা মানে କ'ଣ ବୁବୁନ ଘଡ଼ିରେ ଠିକ୍ ସମୟ ଦେଖିଥିଲା ବୁବୁନ୍ ଭୁଲ କରିଛି ବୁବୁନ କେଉଁ ଭୁଲଟି କରିଛି ବିଲକୁଲ ଠିକ ବୁବୁନ ଘଡ଼ିରେ ସମୟ ଦେଖିବା ବେଳେ ଭୁଲ ଭାବରେ ଦେଖିଛି ଘଣ୍ଟା କଣ୍ଟାଟି ଏକ ଆଉ ଦୁଇ ମଝିରେ ଥିଲା ତେଣୁ କେତେ ଘଣ୍ଟା ହେଲା ବିଲକୁଲ ଠିକ ଏକ ଘଣ୍ଟା କିନ୍ତୁ ବୁବୁନ ଏହାକୁ ଦୁଇ ଘଣ୍ଟା ଭାବରେ ବୁଝିନେଲା ପିଲାମାନେ ମନେ ରଖ ଯେତେବେଳେ ଘଣ୍ଟା କଣ୍ଟାଟି ଯେକୌଣସି ଦୁଇଟି ସଂଖ୍ୟା ମଝିରେ ଥିବ ସେତେବେଳେ ଆମକୁ ସବୁବେଳେ ସେହି ସଂଖ୍ୟା ଦୁଇଟି ଭିତରୁ ସାନ ସଂଖ୍ୟାକୁ ଘଣ୍ଟା ଭାବରେ ହିସାବ କରିବାକୁ ହେବ ଏହିପରି ଭାବରେ ଠିକ୍ ସମୟ କେତେ ହେଇଛି ହଁ ଠିକ୍ ସମୟ ଗୋଟାଏ ବାଜି ପଚାଶ ମିନିଟ୍ ହେଇଛି ଯେତେବେଳେ ବୁବୁନ୍ର ନିଦ ଭାଙ୍ଗିଲା ସେତେବେଳେ ସେ ନିଜକୁ ନିଜ ଘରେ ପାଇଲା କାରଣ ବୁବୁନ୍ ଘଡ଼ିରେ ଭୁଲ ସମୟ ଦେଖିଥିଲା ବୁବୁନ ଶୋଇଯିବାର କିଛି ସମୟ ପରେ ହିଁ ଦୁଇଟା ବାଜିଯାଇଥିଲା ଆଉ ସେ ନିଜ ଘରକୁ ଫେରିଆସିଥିଲା ବୁବୁନ୍ କିଛି ସମୟ ପାଇଁ ଦୁଃଖିତ ହୋଇଗଲା ପୁଣି ସେ ଦେଖିଲା ଯେ ପରିଟି ତା ନିକଟରେ ଗୋଟିଏ ଟୋକେଇରେ ବହୁତ ଗୁଡ଼ିଏ କଦଳୀ ରଖିଦେଇ ଯାଇଥିଲା ଏହା ଦେଖି ବୁବୁନ୍ ଖୁସିରେ ନାଚିବାକୁ ଲାଗିଲା ପିଲାମାନେ ଏହି ଭିଡ଼ିଓରେ ଆମେ ସମୟ ଦେଖିବା ସମ୍ବନ୍ଧିତ କିଛି ସାଧାରଣ ଭୁଲ ଗୁଡ଼ିକୁ ଦେଖିଲେ